ଆପଣମାନେ ତ ଜାଣିଥିବେ, ମୋ ଗୋଟେ ବ୍ଲଗ୍ ମୁଁ ପକେଇଥିଲି। କାହିଁକି ନା ଘରେ ମୁଁ ଏବେ ଯେମିତି ମ୍ୟାରେଜ୍ ସରିଲା, ପିଲା ହେଇସାରିଲା ପରେ ଗୋଟେ ମାସ ଗଲା ପରେ, ପ୍ରାୟତଃ ଆଜିକୁ ହେଇଗଲାଣି 10 ମାସ, 9-10 ମାସ ହେଇଗଲାଣି, ଘରେ ହିଁ ମୁଁ ରହିପାରୁନି। କାହିଁକି ନା ଘରେ ରହିବା ଯେମିତି ରହୁଛି, ସେମିତି ଲାଗି ପଡ଼ୁଛନ୍ତି। ୟା ତ ମୋତେ ଖାଇବେ, ୟା ତ ମୋ ଛୁଆକୁ ଖାଇବେ ବୋଲି। ଆପଣ ତ ଜାଣିଛନ୍ତି, ଆଜିକା ଡେଟ୍ରେ ଗୁଣିଆ ଗାରେଡ଼ି ଯେମିତି ହେଉଛି, ସେମ୍ ପ୍ରୋସେସିଂ, ମାନେ ଗୁଣିଆ ଗାରେଡ଼ି ପ୍ରୋସେସିଂ ଚାଲିଛି। ଲୋକ ଆମକୁ ଖାଇବା ପାଇଁ ଖୋଜୁଛନ୍ତି, ମୋତେ ଖାଇବା ପାଇଁ ଖୋଜୁଛନ୍ତି, ନହେଲେ ମୋ ଝିଅକୁ ଖାଇବା ପାଇଁ ଖୋଜୁଛନ୍ତି। ଆପଣମାନେ ତ ନିଜେ ଜାଣିଥିବେ। ବାକି ସେମିତି ଚାଲିଛି। ସେଥିପାଇଁ ମୁଁ ଆଜିଠୁ ଆଜି ମାନେ ଆଜିଠୁ ପଛକୁ ନେବି ଯଦି, ପ୍ରାୟତଃ 9 ମାସ କି 10 ମାସ ହେଇଯିବ, ଆମେ କେବଳ ବାହାରେ ହିଁ ରହିଛୁ। ମୋ ପରିବାର, ମୁଁ ମାନେ ମୋ ପରିବାର ମାନେ କ'ଣ, ମୁଁ, ମୋ ସ୍ତ୍ରୀ, ମୋ ପିଲା, ଆମେ ବାହାରେ ହିଁ ଅଛୁ। ଏବେ ମୁଁ ଆସିଛି, ଭୁବନେଶ୍ୱରରେ କାମ କରୁଛି। ଖାଲି ଖଣ୍ଡାଟେ ଜାଗା କିଣିବି ବୋଲି ଭୁବନେଶ୍ୱରରେ କାମ କରୁଛି, କାମ କରି ଚାଲିଛି। ଆଉ ବାକି ରହିଲା ମୋ ପିଲା ଆଉ ମୋ ପିଲା ଆଉ ମୋ ସ୍ତ୍ରୀ, ସେମାନେ ରହିଛନ୍ତି ତାଙ୍କ ନାନୀ ଘରେ। ମାନେ ନିଜ ଘର ଥାଇକି ଆମେ ବାହାରେ ରହୁଛୁ। କାରଣ ଗୋଟେ ନା, ଆମକୁ ସେ ଜାଗାରେ ରହିବା ପାଇଁ, ଶାନ୍ତିରେ ରହିବା ପାଇଁ ଦେଉନାହାନ୍ତି ଲୋକ। ତ ସେଥିପାଇଁ ଆମେ ବାହାରେ ରହି ରହୁଛୁ। ଜାଗା କିଣିବି ବୋଲି ମୁଁ ଆସିଛି ଏ ଜାଗାକୁ କାମ କରିବା ପାଇଁ। ଏଇଠି କାମ କରିବି, କାମ କଲେ ପଇସା ଇନକମ୍ କରିବି, ପଇସା ଇନକମ୍ କଲେ ଜାଗା ଗୋଟେ କିଣିବି, ତାପରେ ଘର ଫର ତିଆରି କରିବି। ଆଉ ବାକି ଆପଣମାନେ ତ ବହୁତ ସପୋର୍ଟ କରିଛନ୍ତି। 1000 ସବସ୍କ୍ରାଇବ୍ ଅଲରେଡ଼ି ହେଇସାରିଛି। ଆପଣମାନେ ଆପଣଙ୍କର ଭଲ ପାଇବା ଯୋଗୁଁ, ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ 1000 ସବସ୍କ୍ରାଇବ୍ ହେଇଯାଇଛି। ଯଦି ଆପଣମାନେ ଏମିତି ଭଲ ପାଇବେ, ଏମିତି ଏମିତି ମୋତେ ସପୋର୍ଟ କରିବେ, ତ ହୁଏତ ମୁଁ କିଛି କରିପାରିବି ବୋଲି ଭାବୁଛି ୟୁଟ୍ୟୁବ୍ରୁ ହିଁ।